ସାଙ୍ଗମାନେ କୋଣାର୍କ ଗଣନାଟ୍ୟ ଅପେରା ରିହର୍ସାଲ୍ ସିନ୍ରେ ଆମର ଦୈତାରୀ ପଣ୍ଡାଙ୍କ ଗୋଟେ ସିନ୍ ଅଛି, ଦୁଃଖର ସିନ୍ ଦେଖିବା ଚାଲ ଏଇ ଭିଡ଼ିଓ ମାଧ୍ୟମରେ ଯେ ଦୈତାରୀ ପଣ୍ଡାଙ୍କ କିଭଳି ଦୁଃଖ ସିନ୍ ଅଛି, ଚାଲନ୍ତୁ ଦେଖିବା ଏଇ ସିନ୍ରେ ଆଉ ଭଲସେ ବୁଝିବା କ'ଣ ଏମିତି ସିନ୍ ଥିଲା ଯେଉଁଥିପାଇଁ ଦୈତାରୀ ପଣ୍ଡା ବହୁତ ଦୁଃଖରେ ଆଉ ଅଭିନୟ କରି ଏତେ କାନ୍ଦି ଯାଉଛନ୍ତି। ଆଉ ଆସନ୍ତୁ ଦେଖିବା ଦୈତାରୀ ପଣ୍ଡାଙ୍କ କିଭଳି ଦୁଃଖ ସିନ୍, ଏଇ ସିନ୍ରେ ଦେଖିବା କେମିତି ଦୈତାରୀ ପଣ୍ଡା କାନ୍ଦୁଛନ୍ତି ଆଉ କେଉଁଭଳି ଅଭିନୟ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଭଲ କି ଭଲ ଦିନେ ଖବର ନେଲାନି, ଏବେ ଚିଠି ପଠାଇ ଦେଇଛି ରିହାତି ବାଜେ ଝିଅଟା। ସେମିତି କହିବି କାହିଁକି କହିବିନି, ମୁଁ ଶୁଣିଛି ସେ ଟିଟପିଟି ଅଧାରରେ ଘରୁ ବାହାରି ଗଲା, କାହିଁକି ଗଲା, କିଏ ତାକୁ ପଠାଇଲା, କହିବି ଅଯଥା ବାଧକତାର ଗପ। ମୁଁ ତୋତେ ନିଶ୍ଚୟ କହିବି, ସେ ଗପ ଶୁଣିଲେ ତୁ ଜାଣିପାରିବୁ ସେ ଖାଲି ଘର ଛାଡ଼ିଥିଲା, କ'ଣ ପାଇଁ ଘର ଛାଡ଼ିଥିଲା, ଏମିତି ହେଲା ଯେ ଯେ ନିଜ ଜୀବନର ଗପକୁ ପଢ଼ିପାରୁନି ମୁଁ କାହିଁକି ଆଉ କାହା ଗପ ଶୁଣିବି, ବେଳ ଶୁଣିବି ଯିବ ନା, ସେ ନଷ୍ଟ ନାୟିକାର ଗପ କରୁ ଶୁଣିପାରୁ ନାହିଁ, ଜମା ଶୁଣିବି ହଉଦି। ମୁଁ ଏ କଣ ଦେଖୁଛି, ଯାହା ଦେଖୁଛ ସତ ବାପା, ଆମେ ଏବେ ମନ୍ଦିରରୁ ବାହାରି ଆସିଛୁ, ଯିଏ କାଲି ଘରୁ ଫେରି ଯାଇଥିଲା ତୁ ତାକୁ ବାହାରି ପଡ଼ିଲୁ, ପ୍ରୋବ୍ଲେମଟା କ'ଣ ସେ କଥା ତୁ କାଲି ବୁଝିବୁ, ଅଧା ଖିଳା ହରିଟା ଯେମିତି ପାଖ ପାଟିର ଛଟପଟ ହୁଏ, ତୁ ଯେତେବେଳେ ନିଜେ ଛଟପଟ ହବୁ ସେତେବେଳେ ବୁଝିବୁ, ଯାହାକୁ ଫୋପାଡ଼ି ଦିଆଗଲା ତୁ ତାକୁ ଗୋଟେ ଆଣିଲୁ, ଲୋକମାନେ ହେଉଛି ଯାହାକୁ ତୁ ହୀରା ଭାବି ଗୋଟେ ଆଣିଛୁ ସେଇଟା ହୀରା ନୁହେଁ, ଗୋଟେ ପଥର, ଗୋଟେ ଚରିତ୍ରହୀନ ମଦ୍ୟପ। ଗୋଟେ ଅସଭ୍ୟ ଭଳିଆ କଥାବାର୍ତ୍ତା କରୁଛ, ତମେ ଜାଣିବା ଉଚିତ ମୁଁ ତମେ ଚଇ ତମ ଝିଅ ମୋତେ ଚଏସ୍ କରିଛି, ଚଏସ୍ ଭୁଲ ବୋଲି ତମକୁ ସେ ବାଇ, ତା ଚଏସ୍ ଭୁଲ ବୋଲି ତମ ପରି ମଦୁଆକୁ ସେ ବାଇ ପଡ଼ିଛି, ସିଏ ଆଉ କଣ ହେଲା କି, ସିଏ ବି ପିଏ ଖାଲି ବାକି ଅଛନ୍ତି ଆପଣ, ଗୋଟେ ଅସଭ୍ୟ ଭଳିଆ କଥାବାର୍ତ୍ତା କରୁଛ, ତମର ଜାଣିଥିବା ଉଚିତ ମୁଁ ତମ ଚାହିଁ ତମ ଝିଅ ମୋତେ ଚଏସ୍ କରିଛି, ତା ଚଏସ୍ ଭୁଲ ବୋଲି ତମ ପରି ମଦୁଆକୁ ସିଏ ବାଇ ପଡ଼ିଛି, ସିଏ କୋଉ ହେଲା କି, ସିଏ ବି ପିଏ ଖାଲି ବାକି ଅଛନ୍ତି ଆପଣ, ଅସଭ୍ୟ ଭଳିଆ କଥାବାର୍ତ୍ତା କରୁଛ, ତମର ଜାଣିବା ଉଚିତ ମୁଁ ତମ ଚାହିଁ ତମ ଝିଅ ମୋତେ ଚଏସ୍ କରିଛି, ତା ଚଏସ୍ ଭୁଲ ବୋଲି ତମ ପରି ମଦୁଆକୁ ସେ ବାଇରେ ଆଉଟୁ ପାଉଟୁ ହଉଛି, ତମ ପେଟକୁ ଆଉ କିଛି ଯାଇନି, ଏତିକି ବେଳେ ମୋ ଝିଅ ବା ହେଇପାରିଲା, ବାବା ଏଇ ନିଅ ଆଜି ରାତିଟା ଏଇ ରୁଟି ଚିନିର ଚଳେଇ ଦିଅ, କ'ଣ କହିଲୁ, ଓ ରୁଟି ଚିନି ଖାଇବି, ପ୍ଲିଜ ବାବା ଚଳେଇ ଦିଅ, କାଲିଠୁ ତମେ ଉପାସ ତ ମୁଁ ବହୁତ କଷ୍ଟ ମଷ୍ଟେ ଦୁଇପଟ ରୁଟି କରିଦେଇଛି, ଚଳେଇ ନେଇଯା
ଏଇଟା ସେ ରୁଟିକି କୁକୁରକୁ ଦେଇଦେବ, ତାହେଲେ ମୁଁ ଖାଇବିନି। ଆ ଭଲ କଲେ ଖରାପ, କଣ ଭଲ କରିଛୁ? ନିଜ ହୋଟେଲରେ ଖାଇ ଦେଇ ଆସିଲୁ, ମୋ ବେଳକୁ ରୁଟି ଚିନି। ହେ ଆର ଭଲରେ କହୁଛି ନେଇଯା, ତା ନହେଲେ ତ ଭୁଆ ଉପରକୁ ଫୋପାଡ଼ି ଦେବି। ସେମିତି କହିଲେ ମାଟି ବସି ଖୁଆଇ ଦେବି। ଆର ପୋଲିସ ଷ୍ଟେସନ ଏଠୁ ବେଶୀ ବାଟ ନୁହେଁ, ଏବେ ଯାଇ ମୁଁ ତୋ ନାଁରେ ଏଫଆଇଆର କରିବି। କୁଆଡ଼େ ଯିବ? ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ ଗଲେ ତ ତମେ ଏଫଆଇଆର କରିବ, ଘର ପୁରେଇ ଲକ୍ କରିଦେବି ଯେ ସୁଖୀ ସୁଖୀ ମରିବ। ପୋଲିସ ଷ୍ଟେସନ ଠୁ ବେଶୀ ବାଟ ନୁହେଁ, ମୁଁ ତୋ ନାଁରେ ଏଫଆଇଆର କରିବି। କୁଆଡ଼େ ଯିବ? ଆଉ ତମର ଦାବ କଣ? ବରଂ ବାବା ଛୁଟି ନେଇଯିବା ଭଲ। ରୁଟି ଚିନି ରହିଲା, ଖାଇଲେ ଖୁସ୍, ନ ଖାଇଲେ ଖୁସ୍। ଏଇ ରୁଟି ଚିନି ତମେ ଖାଇଦିଅ, ମୋ ବାପାଙ୍କ ପାଇଁ ଆଉଥରେ ଖାଇବା ତିଆରି କରି ଆଣିବି। ହୋଟେଲ ଖାଇସାରିଛି, ମୋତେ ଆଉ ହବ ନାହିଁ। ଲାଜ ଲାଗୁନି ତମକୁ? ନିଜ ହୋଟେଲ ଖାଇଦେଇ ଆସିବ, ଅଥଚ ବାପାଙ୍କ ପାଇଁ ଚିନି ରୁଟି। ସରି ମଧୁ, ମୁଁ ଭୁଲିଗଲି। କାହିଁକି ଭୁଲିଗଲ? ତମେ ସ୍କୁଲ ଫି ଭରିବାକୁ ବାପା ତ ଭୁଲି ଯାଇନଥିଲା, ରଖିବାକୁ ପଡିବ। କାହିଁକି ନା ଭବିଷ୍ୟତରେ ଦରକାର ଆସିବ, ତମେ ଯେତେବେଳେ ବୁଢା ହେଇଯିବ ଆଉ ଭୋକରେ ଆଉଟୁ ପାଉଟୁ ହଉଥିବ, ଏଇ ଥାଳିରେ ଚିନି ରୁଟି ଆଣି ତମ ପୁଅ ତମରି ଆଗରେ ଥୋଇଦେଇ। ଶୁଣ ବାପା, ଗୋଟାଏ ଡେବିଟ କାର୍ଡ ସବୁ ମୋଡ଼ରେ ସବୁ ସମୟରେ ଦରକାର ଆସେ, ଆଉ ସେ ଡେବିଟ କାର୍ଡ ଯୋଉଦିନ ହଜିଯିବ ନା ତମ ପକେଟ ଫାଙ୍କା, ଜୀବନ ବି ଫାଙ୍କା। ଫାଙ୍କା ନା ହେଇଯାଉ, ସେଥିରେ ମୋର କିଛି ଦୋଷ ନାହିଁ। ନିଅ, ଖାଇ ଦିଅ। ବାପାକୁ ଶୁଖିଲା ରୁଟି ଖାଇବାକୁ ଦଉଥିବା ଗୋଟେ ଅମଣିଷ ଭଡ଼ୁଆକୁ ମୁଁ ହାତ ଉଠେଇଛି, ସ୍ୱାମୀକୁ ନୁହଁ। ଏବେ ମୋ ସ୍ୱାମୀଙ୍କ ପାଦ ଧୂଳି ମୁଁ ନଉଛି। ଦିଅନ୍ତୁ ବାବା, ସେ ଚିନି ରୁଟି ମୋତେ ଦେଇଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଆଉଥରେ ଖାଇବା ତିଆରି କରି ଆଣିବି। ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୋ ପୁଅ ଦେଇଛି ମାନେ ମୁଁ ଆଜି ଶୁଖିଲା ରୁଟି ଚିନିରେ ଚଲେଇଦେବି। ସେମିତି କୁହନ୍ତୁନି ବାପା, ମୋତେ ଭାରି କଷ୍ଟ ଲାଗୁଛି। କହିଲି ପରା ତମେ ଯାଅ, ଶୁଖିଲା ରୁଟି ଚୋବେଇ ଦେଲେ ମୁଁ କଣ ମରିଯାଉଛି? ଯାଅ ତମେ, ଦୟାକରି ତମେ ଏଠୁ ଚାଲିଯାଅ। ଆପଣଙ୍କ ଇଚ୍ଛା। ମା ମରିଗଲା, ମୁଁ ଏମାନଙ୍କ ପ୍ରେୟାର ନେଲି, ପ୍ରତିଟି ଖବର ବୁଝିଲି, ହାତ ଖୋଲି ଖର୍ଚ୍ଚ ବି କଲି। ମତେ ଲାଗିଲା ମୁଁ ଖର୍ଚ୍ଚ କରୁନି, ଦିଦିଟା ପାସ୍ବୁକ୍ରେ ମୁଁ ଡିପୋଜିଟ୍ କରୁଛି। ବୁଢ଼ା ହେଲେ ଦରକାର ଆସିବ, ମୁଁ ଯେତେ ବ୍ୟାଙ୍କକୁ ଦୌଡ଼ୁଛି ମୋ ପାସ୍ବୁକ୍ରେ ଆଉ ଟଙ୍କା ଉଠୁନି।
ଜୀବନ ଯାକର ଟିପଚି ଆଜି ପାଣି ନ ମୋ ଜୀବନ ଯାକର ଡିପୋଜିଟ୍ ସବୁ ମୋ ଜୀବନ ଯାକର ଡିପୋଜିଟ୍ ସବୁ ଆଜି ପାଣିର ପଡ଼ିଗଲା ଖାଇଲୁଣି ପଚାରୁଛି ପରା ତୁ କାନ୍ଦୁଛୁ କଥା ଆରେ ମୁଁ ତତେ କଣ ପଚାରୁଛି ପରା ଆରେ ତୁ ତୁ କାନ୍ଦୁଛୁ କାହିଁକି କଣ ପାଇଁ କାନ୍ଦୁଛୁ ଏଇ ଶୁଖିଲା ରୁଟି ବାପା ମୋତେ କଦଉଛି ଏଇ ଶୁଖିଲା ରୁଟି ମୋତେ କଦଉଛି ପାସବୁକ୍ରେ ମୁଁ ଡିପୋଜିଟ୍ କରିଥିଲି ଯୋଉ ପାସବୁକ୍ରେ ମୁଁ ଡିପୋଜିଟ୍ କରିଥିଲି ସେହି ପାସବୁକ୍ ଆଜି ମୋତେ କନ୍ଦଉଛି ବାପା କ୍ଷୀରରେ ରୁଟି ଚକଟି ପଛରେ ଗୋଡ଼େଇ ଗୋଡ଼େଇ ଯୋଉ ପୁଅକୁ ମୁଁ ଖାଇବାକୁ ଦଉଥିଲି ଆଜି ଭାଗରେ ଶୁଖିଲା ରୁଟି ଚିନି ଧୋଇ ଦେଇଗଲା ବାପା ଝିଅ ଝିଅ ବାପାଙ୍କୁ ହାତ ଉଠେଇଲା ତୁ କଣ କହୁଛୁ ରେ ମଣିଷ ଯାହା ବୁଢ଼େ ସେଇଆ କାଟେ ମନେ ପଡ଼ୁଛି ବାପା ମନେ ପଡ଼ୁଛି ବାପା ଗୋଟେ ଝିଅଟେ ବାପା ବାପା ହେଇ ଯେତେବେଳେ ମୋ ପାଖକୁ ଦୌଡ଼ି ଆସୁଥିଲା ମୁଁ ସେତେବେଳେ